ଜୟ ଜଗନ୍ନାଥ, ସୁପ୍ରଭାତମ, ଗୁଡ଼୍ ମର୍ଣ୍ଣିଂ। ବନ୍ଧୁଗଣ, ଆଜିକାଲିକା ପିଲାମାନେ ଭାବନ୍ତି ଯେ ବାପା ମା' କିଛି ଜାଣିନାହାନ୍ତି, ବାପା ମାଆଙ୍କର ଥଟ୍ ସବୁ ଆଉଟଡେଟେଡ଼୍ ହେଇଗଲାଣି, ସେମାନେ ପୁରୁଣା କାଳିଆ ଢାଞ୍ଚାରେ ଭାବୁଛନ୍ତି ଆଉ ଆମେ ଯାହା ଚିନ୍ତା କରୁଛୁ ବାପା ମା' ବୁଝିପାରୁନାହାନ୍ତି। ପ୍ରାୟ ସମସ୍ତଙ୍କ ଘରେ ପିଲାଙ୍କର ଏଇଭଳିଆ ଗୋଟେ ଭାବନା। ଆଜିକାଲିକା ପିଲା, ମୋବାଇଲ ଯୁଗର ପିଲା ଭାବନ୍ତି ଯେ ବାପା ମା' ସେ ପୁରୁଣା କାଳିଆ କିପ୍ୟାଡ଼୍ ନୋକିଆ ମୋବାଇଲ ଭଳି ଆଉ ସେମାନେ ସ୍ମାର୍ଟ ନୁହନ୍ତି। ଆମେ ଯେଉଁ 5G ଚଲାଉଛୁ, ସେ 5G ନାହାନ୍ତି, ଏମାନେ ସବୁ ଆଉଟଡେଟେଡ଼୍ ହେଇଗଲାଣି। କଥା ସେଇଆ ନୁହଁ। ପିଲାମାନେ ବୁଝିବା ଦରକାର ଯେ ବାପା ମା' ତାଙ୍କର ଅନୁଭବ, ତାଙ୍କର ଅନୁଭୂତି, ଯେ ଦୁନିଆକୁ ନେଇକି ତାଙ୍କର ଅଭିଜ୍ଞତା, ସେମାନେ ଯାହା ବି କହୁଛନ୍ତି, ଯାହା ବି ଭାବିଚିନ୍ତି କହୁଛନ୍ତି, କଥା କହୁଛନ୍ତି, ତାର ଗୋଟେ ଗୁରୁତ୍ୱ ରହିଛି। କାରଣ ସେମାନେ ତାକୁ ନିଭେଇଛନ୍ତି, ବୁଝିଛନ୍ତି ଭଲ ଭାବେ। ଏଇ ଯେଉଁ ଯୁଗର ପିଲାମାନେ ଭଲସେ କିଛି ବୁଝିନାହାନ୍ତି, ଆଉ ଡାଉ ଖାଲି ହୁଅନ୍ତି ଆଉ କହନ୍ତି ବାପା ମା' କିଛି ଜାଣନ୍ତି ନାହିଁ। କଥା ସେଇଆ ନୁହଁ। ପିଲାମାନଙ୍କୁ ବୁଝିବାକୁ ପଡ଼ିବ ଯେ ବାପା ମା' ଯାହା କହୁଛନ୍ତି ସେ କଥାକୁ ଭଲସେ ବୁଝିବାକୁ ପଡ଼ିବ, ତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଏବଂ ସେ ହିସାବରେ, ହଁ, ଯଦି ବାପା ମାଆଙ୍କର କେଉଁଠି କ'ଣ ରହିଛି, ଅବୁଝା ରହୁଛି, ତାକୁ ବୁଝେଇବାକୁ ପଡ଼ିବ, ନାଇଁ ବାବା, ଏମିତି ନୁହଁ, ସେମିତି କଲେ ଭଲ ହେବ। ଯଦି ବାପା ମା' ଫିଲ୍ କରିବେ ନାଇଁ, ପିଲାଟା ଠିକ୍ କଥା କହୁଛି, ତ କଥାଟା ସେଇଭଳିଆ ହେଇପାରିବ। ତ ଖାଲି ସବୁବେଳେ ପିଲାମାନେ ଯଦି କହିବେ ନାଇଁ ବାପା କିଛି ବୁଝୁନାହାନ୍ତି, ମା' ତୁ ଜାଣିନୁ, ବାପା ତମେ ଜାଣିନ, ୟା ଠିକ୍ ନୁହଁ।